ଇତିହାସର ଫର୍ଦ୍ଦରେ କିଛି ଏମିତି ରହସ୍ୟମୟ ଜାଗା ଅଛି, ଯେଉଁ ଜାଗାରେ ମଣିଷମାନେ ପାଦ ରଖିଲେ ସେମାନଙ୍କୁ ଲାଗେ ସେମାନେ କୌଣସି ଅନ୍ୟ ଲୋକକୁ ଚାଲି ଆସିଛନ୍ତି। କେତେ ବହୁତ ହଜାର ହଜାର ବର୍ଷର ପୁରୁଣା ଚିତ୍ରକଳା, ଯେଉଁଥିରେ ବ୍ରହ୍ମାଣ୍ଡର ରହସ୍ୟ ଲୁଚି ରହିଛି, ତ କେଉଁ ଗଭୀର ଅନ୍ଧାର ଭିତରେ ଟିମ୍ ଟିମ୍ କରୁଥିବା ଆଲୋକ, ଯେଉଁଗୁଡ଼ିକ ଆତ୍ମାମାନଙ୍କର ଆଖି ଭଳି ଦେଖାଯାଉଥାଏ, ତ କେଉଁଠି ଏମିତି ଗାଢ଼, ଯେଉଁ ଗାଢ଼ ଗୁଡ଼ିକ ପୁରା ପୁରା ମଣିଷ ସଭ୍ୟତାକୁ ଗିଳି ଦେଇଥାଏ। ଏହିସବୁ ହେଉଛି ସେଇ ଗୁମ୍ଫା, ଯେଉଁ ଗୁମ୍ଫାର କେବଳ ପଥରର ଦ୍ୱାର ନୁହଁ, ଏହା ହେଉଛି ଏମିତି ରହସ୍ୟମୟ ଦ୍ୱାର ଯାହା ଆମକୁ ଇତିହାସ, ପରଲୋକ ଏବଂ ଅଦୃଶ୍ୟ ଶକ୍ତି ସହିତ ଯୋଡ଼ି ରଖିଥାଏ। ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ପୃଥିବୀର କିଛି ଏମିତି ରହସ୍ୟମୟ ଗୁମ୍ଫା ବିଷୟରେ, ଯାହା ନିଜ ଭିତରେ ଥିବା ସବୁ କାନ୍ଥ, ସବୁ ଅନ୍ଧାରରେ ଏମିତି ରହସ୍ୟ ଲୁଚି ରହିଛି, ଯାହାକୁ ବୁଝିବା ସହଜ ନୁହେଁ। ତ ପ୍ରସ୍ତୁତ ହୋଇଯାଆନ୍ତୁ ଏହି ରହସ୍ୟମୟ ଗୁମ୍ଫା ବିଷୟରେ ଜାଣିବା ପାଇଁ। ହ୍ୟାଲୋ ଗାଇସ୍, ମୋ ନାଁ ହେଉଛି ଆର୍ ଏନ୍ ସ୍ୱାଇଁ। ଆଜିର ଭିଡ଼ିଓଟି ଷ୍ଟାର୍ଟ। ନମ୍ବର 1, ମୋଗାଓ କେଭ୍ସ, ଚାଇନା। ମରୁଭୂମିର ଏହି ତତଲା ବାଲି ମଧ୍ୟରେ, ଯେଉଁଠି ଦୂର ଦୂର ମଧ୍ୟରେ ସୁନସାନ ଆଉ ଏହି ତତଲା ବାଲି ଉଡ଼ିଥାଏ, ସେଠି ଅଚାନକ ବାଲି ମଧ୍ୟରେ ଏକ ଚଟାଣର ବିଶାଳ ଗୁମ୍ଫା ଲୋକମାନଙ୍କ ସାମ୍ନାକୁ ଆସିଥାଏ, ଯାହାକୁ କୁହାଯାଇଥାଏ ମୋଗାଓ କେଭ୍ସ। କିନ୍ତୁ ପୁରା ଦୁନିଆ ଏହାକୁ କେଭ୍ସ ଅଫ୍ ଥାଉଜେଣ୍ଡ ବୁଦ୍ଧାସ୍ ନାମରେ ଜାଣିଥାଏ। କୁହାଯାଇଥାଏ, ଯେତେବେଳେ କୌଣସି ପ୍ରଥମ ବ୍ୟକ୍ତି ଏହି ଗୁମ୍ଫା ମଧ୍ୟ ଭିତରେ ପଶିଥାଏ, କାହିଁକି ନା ଭିତରେ କେବଳ ପଥର ନଥିଲା, ଭିତରେ ଥିଲା କାନ୍ଥରେ ଥିବା ହଜାର ବର୍ଷ ପୁରୁଣା ବ୍ରହ୍ମାଣ୍ଡ, ଯେଉଁଥିରେ ଦେବତା ଏବଂ ଖଗୋଳୀୟ ପିଣ୍ଡ ଏବଂ ପ୍ରଜ୍ଞାତମାନଙ୍କର ଝଲକ ସେଥିରେ ନଜର ଆସିଥାଏ। ଏମିତି ଲାଗିଥାଏ ଯେ ଯେମିତିକି ଏହି କାନ୍ଥରେ କିଏ ପୁରା ସୃଷ୍ଟିର ନକ୍ସା ଉତାରି ଦେଇଛି। କିନ୍ତୁ ଅସଲି ରହସ୍ୟ ଏହିସବୁ ଚିତ୍ରକଳାରୁ ମଧ୍ୟ ଅଧିକ ଗଭୀର। କିନ୍ତୁ ଏଠି ମିଳିଥିବା ସ୍କ୍ରିପ୍ଟରୁ ଏମିତି କିଛି ରହସ୍ୟମୟ ଜିନିଷ ବିଷୟରେ ଲେଖା ଅଛି, ଯାହାକୁ ପଢ଼ିଲା ପରେ ଜଣାପଡ଼ିଥାଏ ଏହା କୌଣସି ସାଧାରଣ ଗୁମ୍ଫା ନୁହେଁ, ଏହା ଅନ୍ୟ ଏକ ଦୁନିଆର ଦ୍ୱାର ବୋଲିକା। ସୋ ହ୍ୟାଲୋ ଗାଇସ୍, ଆଜିର ଭିଡ଼ିଓ ଏତିକି ଥିଲା। ତ ଆପଣ ଯଦି ଏଇଭଳିଆ ରହସ୍ୟମୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ କମେଣ୍ଟ କରିକି ବି ଆମକୁ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ, ବାଏ।